ଆମର ବେଲ ଗଛରେ କେତେ ବଡ ବଡ ବେଲ ହେଇଛି ଦେଖ। ତାଙ୍କ ବେଲ ତ ଆମେ ନେଇ ଖାଇପାରିବାନି, ଖାଲି ଦେଖିବା କଥା ଆଉ। ଦେଖ କେତେ ପନିପରିବା ହେଇଛି ବି ଦେଖ। ପନିପରିବା କିଛି ହେଇନାହିଁ କିନ୍ତୁ ଗଛ ଗୁଡାକ ଅନେକ ହେଇଛି। ଏଟା ବାଇଗଣ ଗଛ, ବାଇଗଣ ଗଛରେ ଫୁଲ ଫୁଟୁଛି ବର୍ତ୍ତମାନ। ଏଟା ଜୁଆଣି ଗଛ, ଆମେ ନେଇକି ଆଜି ପକୁଡି କରି ଖାଇବୁ। ତାପରେ ପୋଇ ହେଇଛି, ତାପରେ ହଉଛି କଲରା ବି ହେଇଛି, ତାପରେ ହଉଛି ପୋଇ ଏଲୋଭେରା ବି ତ ହେଇଛି ଏଠି ବହୁତ ଗୁଡାକେ। ତାପରେ ଏଟା କୁକୁଡ ମୁକୁଟ ଗଛ ଯୋଉଟା କି ମା ଲକ୍ଷ୍ମୀଙ୍କ ପୂଜାରେ ଲାଗେ। ଏଇଟା ହଉଛି ଆମର ଗୋଟେ ନୂଆ ପୋଇ ଗଛ ହେଇଛି ଛୋଟ ଛୋଟ। ଆଉ କଲରା ବି ଯାଇଛି ଦେଖନ୍ତୁ। ତାପରେ ସେପଟକୁ ହେଇଛି ଆମର ସଜନା ଗଛ। ସଜନା ଗଛରେ ତ ନାଡି ହେଇନାହିଁ କି ଛୁଇଁ ହେଇନି କିଛି ବି ହେଇନି, କିନ୍ତୁ ଆମର ବହୁତ ସାରା ପନିପରିବା ଏଠି ଲାଗିଛି। ସଜନା ଗଛ ଦି ଦିଟା ପତ୍ର ହଉଛି, ହେଲେ ଆପଣ ମାନେ ଆସିକି ଖାଇବେ ଆଉ। ଆମେ ସେମିତି ଦେଇଦେବୁ, ପଇସା ପତ୍ର ଟୋଟାଲି କିଛି ନେବୁନି। ଆଉ ସେଠି ବସିକି ଦେଖୁଛନ୍ତି ଆଉ। ଦେଖ ଏଠି କେତେ ବଡ ବେଲଟେ ହେଇଥିବ ଖାଲି ଦେଖିବାରୁ। ଦେଖୁଛ ନା କେତେ ବଡ ବେଲଟେ ପୁରାଟା। ଏଇଟା ପୁଣି ବୈଶାଖ ମାସରେ ପାଚିଲେ ଶିବ ଠାକୁରଙ୍କ କତିରେ ପଣା ହେଲେ ଆମେ ସବୁ ପଣା ପିଇବା। ଆଉ ହେଇତ ହେଠି ବି ଗୋଟେ ବଡ ବେଲ। ନଡିଆ ଗଛ ତ ଅନେକ ନଡିଆ ହେଇଛି, କିନ୍ତୁ ଆମ ଗଛ ନୁହଁ, ଆମ ସାଇ ପଡିଶାଙ୍କ ଗଛ ଏ ସବୁ। ଏଇଟା ହିଁ ଆମର ଗଛ, ଏଇ ନଡିଆ ଗଛଟା ଆମର। ବେଲ ଗଛଟା ବି ଆମର। କେତେ ଉଞ୍ଚା ଉଞ୍ଚା ଗଛକୁ କେମିତି ଚଢନ୍ତି।